ଆପଣମାନଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତ ଇଏ ଭିଡ଼ିଓରେ ଆମେ ଆଲୋଚନା କରିବା ଗଣିତର ପେଡ଼ାଗୋଜି। ଆ ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ଗଣିତ ପେଡ଼ାଗୋଜି ଆଲୋଚନା କରିଥିଲେ, ଯେଉଁଟାକି ଶିକ୍ଷଣ ଶିକ୍ଷାଦାନ ପଦ୍ଧତି ବିଷୟରେ ଆଲୋଚନା କରିଥିଲେ। ତ ଇଏ ଭିଡ଼ିଓରେ ଆମେ ଶିକ୍ଷଣ ପନ୍ଥା ବିଷୟରେ ଆଲୋଚନା କରିବା। ତ ନେକ୍ସଟ ଭିଡ଼ିଓରେ ଆମେ ସେ ଶିକ୍ଷଣ ପଦ୍ଧତି ଏବଂ ପନ୍ଥା ଦୁଇଟା ଯାକ ନେଇକି ତା ରିଲେଟେଡ୍ କ୍ୱେଶ୍ଚିନ୍ ଆଲୋଚନା କରିବା। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଶିକ୍ଷଣ ପନ୍ଥା, ପ୍ରଥମେ ଆମେ ପନ୍ଥା କାହା କହନ୍ତି ଜାଣିବା। ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି ଯେ ପନ୍ଥା କାହା କହନ୍ତି ନା, ଯାହା ଆମେ ଶିକ୍ଷଣ ଦକ୍ଷତା ହାସଲ କରିବା ପାଇଁ ଆମେ କ'ଣ କରନ୍ତି ନା, ଯେଉଁ ପଦ୍ଧତି ଅନୁସରଣ କରିକି ପିଲାଙ୍କୁ ପଢ଼ାନ୍ତି ତାକୁ କ'ଣ କହୁଛେ ନା ପନ୍ଥା କୁହାଯାଏ। ତାହେଲେ ଶିକ୍ଷଣ ପନ୍ଥା ହେଉଛି ତିନି ପ୍ରକାର। ଗୋଟେ ହେଉଛି ଶିକ୍ଷକ କୈନ୍ଦ୍ରିକ, ଏଇଠି ଦେଖନ୍ତୁ ଯେ ଶିକ୍ଷକ କୈନ୍ଦ୍ରିକ, ଶିକ୍ଷାର୍ଥୀ କୈନ୍ଦ୍ରିକ ଆଉ ଶିକ୍ଷଣ କୈନ୍ଦ୍ରିକ। ଶିକ୍ଷକ କୈନ୍ଦ୍ରିକ କ'ଣ ନା, ଏଥିରେ ଶିକ୍ଷକ ହେଉଛନ୍ତି ମୂଳ, ଶିକ୍ଷକ ହେଉଛନ୍ତି କେନ୍ଦ୍ରବିନ୍ଦୁ। ଯାହା ବି ସେ ଶିକ୍ଷଣ କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରିବେ, କେବଳ ଶିକ୍ଷକ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିବେ ଏବଂ ଶିକ୍ଷାର୍ଥୀ ସେଥିରେ ନିଷ୍କ୍ରିୟ ଭାବରେ ରହିବେ, ଯେଉଁଟାକି ପୁରାତନ ପଦ୍ଧତି ଭାବରେ ପରିଚିତ। ଆଗରୁ ହିଁ ଏଇ ପଦ୍ଧତିରେ ଶିକ୍ଷାଦାନ କରାହେଉଥିଲା। ତାପରେ ଆସିଲା କ'ଣ ନା ଶିକ୍ଷାର୍ଥୀ କୈନ୍ଦ୍ରିକ ପଦ୍ଧତି। ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା କ'ଣ ନା, ସେଥିରେ ଶିକ୍ଷାର୍ଥୀ ହେଉଛନ୍ତି କେନ୍ଦ୍ରବିନ୍ଦୁ। ଶିକ୍ଷାର୍ଥୀମାନେ ଯାହା ବି କରିବେ ଶିକ୍ଷଣ ଶିକ୍ଷାଦାନ ପଦ୍ଧତିରେ, ଯାହା କାର୍ଯ୍ୟରେ ଯାହା ବି କିଛି କାର୍ଯ୍ୟ ହେବ ଶିକ୍ଷାର୍ଥୀ ହିଁ କରିବେ। ତ ବର୍ତ୍ତମାନ ବି ଏଇ ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା ମଧ୍ୟ କିଛି କେତେକାଂଶରେ ମଧ୍ୟ କାର୍ଯ୍ୟକାରୀ ହେଉଛି। ତ ଲାଷ୍ଟ ଆମେ ଆଲୋଚନା କରିବା କ'ଣ ନା ଶିକ୍ଷଣ କୈନ୍ଦ୍ରିକ ପନ୍ଥା। ଶିକ୍ଷଣ କୈନ୍ଦ୍ରିକ ପନ୍ଥା କ'ଣ ନା, ପିଲାମାନେ କିଛି କାର୍ଯ୍ୟ କରିକି ଶିଖିବେ, ତ ସେଇଟାକୁ ଆମେ କହିବା ଶିକ୍ଷଣ କୈନ୍ଦ୍ରିକ ପନ୍ଥା। ତ ଇଏ ଥିଲା ଶିକ୍ଷଣ ପନ୍ଥାର ଯେଉଁ ତିନିଟି ପ୍ରକାର ଅଛି ସେ ବିଷୟରେ ଆଲୋଚନା କଲେ। ତାପରେ ଆମେ ଜାଣିବା ଜ୍ଞାନ ସଂଗଠନ ପନ୍ଥା ବିଷୟରେ। ଯେତେବେଳେ ପ୍ରତ୍ୟେକ ବିଦ୍ୟାର୍ଥୀ ବିଦ୍ୟାଳୟକୁ ଆସନ୍ତି, ତେଣୁ ବିଦ୍ୟାଳୟକୁ ଆସିବା ପୂର୍ବରୁ ସେମାନେ ଘର ପରିବେଶରୁ ଅନେକ ପ୍ରକାର ଅଭିଜ୍ଞତାକୁ ଧରିକି ଆସିଥାନ୍ତି, ଯେଉଁଗୁଡ଼ାକୁ ତାକୁ କ'ଣ କରନ୍ତି ନା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଶିକ୍ଷଣରେ ସେମାନେ ତାକୁ ଶିକ୍ଷଣ ତାଙ୍କୁ ପ୍ରଭାବିତ କରିଥାଏ ଏବଂ ସେ ତାଙ୍କର ପୂର୍ବ ଜ୍ଞାନ ଏବଂ ଅଭିଜ୍ଞତାକୁ ଯାହା ଶ୍ରେଣୀଗୃହ ଶିଖନ୍ତି ନୂତନ ଜ୍ଞାନ ସହିତ ସମ୍ବନ୍ଧିତ କରିକି ନିଜର ଜ୍ଞାନକୁ ସଂଗଠିତ କରନ୍ତି। ଆଉ ଯାହା ବି ଆମେ ପୂର୍ବରୁ ଆଲୋଚନା କରିଥିଲେ ବିଭିନ୍ନ ପ୍ରକାର ପଦ୍ଧତି, ଆରୋହ ଅବରୋହ ହେଲା, ସଂଶ୍ଲେଷଣ ବିଶ୍ଲେଷଣ ହେଲା, ସମସ୍ୟା ସମାଧାନ, କ୍ରୀଡ଼ା ପ୍ରକଳ୍ପ, ଏଇ ସବୁ ପଦ୍ଧତି ଦ୍ୱାରା ଯେତେବେଳେ ଶିକ୍ଷକ ଶିକ୍ଷାଦାନ କରନ୍ତି ସେତେବେଳେ ଶିକ୍ଷାର୍ଥୀ କ'ଣ କରେ ନା, ତା'ର ପରସ୍ପର ଭାବ ତା ସାଙ୍ଗସାଥୀମାନଙ୍କ ସହିତ ସେ ତା'ର ପରସ୍ପର ଭାବ ବିନିମୟ କରେ ଏବଂ ତା'ର ଏଇ କଥାକୁ ନେଇକି ସେ ତା'ର ବୟସମାନଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଥାଏ। ତେଣୁ ଏଇ ଅଭିଜ୍ଞତା ହାସଲ ମାଧ୍ୟମରେ ସେ କ'ଣ କରେ ନା ନିଜର ଜ୍ଞାନ ସଂଗଠନ କ'ଣ କରିଥାଏ। ତେଣୁ ଜ୍ଞାନ ସଂଗଠନ ପନ୍ଥା ହେଉଛି କ'ଣ ନା, ଶିକ୍ଷଣ କୈନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବାର ଏ ଜ୍ଞାନ ସଂଗଠନ ପନ୍ଥାରେ ଆବଶ୍ୟକତା ଅଛି। ତେଣୁ ଏ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଏହାର ମୁଖ୍ୟ ଧାରଣା କ'ଣ। ମୁଖ୍ୟ ଧାରଣା ବିଷୟରେ ଆଲୋଚନା କରିବା ପୂର୍ବରୁ ତ ପ୍ରଥମେ ଦେଖିବା ଯେ ଏଇ ଜ୍ଞାନ ସଂଗଠନ ପନ୍ଥାକୁ କେଉଁମାନେ ସମର୍ଥନ କରୁଥିଲେ। ତ ପ୍ରଥମେ ହେଉଛନ୍ତି କିଏ ନା ଜନ୍ ପିଆଜେ। ଦେଖନ୍ତୁ ଏଇଠି ଜନ୍ ପିଆଜେ, ଭାଇଗୋଟ୍ସ୍କି, ନୋଭାକ୍ ଏବଂ ପୋସ୍ନର୍ ଆଉ ବ୍ରୁନର୍ ମଧ୍ୟ ଅଛନ୍ତି। ଏମାନେ କ'ଣ କରୁଥିଲେ ନା ଏଇ ଯେଉଁ ଜ୍ଞାନ ସଂଗଠନ ପନ୍ଥାକୁ ସମର୍ଥନ କରୁଥିଲେ। ତ ଏବେ ଜାଣିବା ଏହାର ମୁଖ୍ୟ ଧାରଣା ସବୁ କ'ଣ ଅଛି। ପ୍ରଥମ ଅଛି କ'ଣ ନା, ଶିକ୍ଷାର୍ଥୀ ସକ୍ରିୟ ହୋଇ ଜ୍ଞାନ ନିର୍ମାଣ କରେ, ଶିକ୍ଷାର୍ଥୀର ଅଭିଜ୍ଞତାକୁ ନେଇ ହୋଇଥାଏ। ଯାହା ବି ଆମେ କ'ଣ କରନ୍ତି ନା ଏଇ ଯେଉଁ ଜ୍ଞାନ ସଂଗଠନ ପନ୍ଥାରେ ଯାହା ବି ଥାଏ ସେଥିରେ ସେଇଟା ଶିକ୍ଷାର୍ଥୀର ଅଭିଜ୍ଞତା ନେଇ ହୋଇଥାଏ। ତା ଉଦ୍ଦେଶ୍ୟ କ'ଣ, ସ୍ୱନିର୍ଦ୍ଦେଶିତ। ସ୍ୱନିର୍ଦ୍ଦେଶିତ କ'ଣ ନା, ବ୍ୟକ୍ତିଗତ କାର୍ଯ୍ୟକଳାପର ସଂଗଠନ ମୁଖ୍ୟତଃ ସ୍ୱନିର୍ଦ୍ଦେଶିତ, ଅର୍ଥାତ୍ କୌଣସି ଧରାବନ୍ଧା ନୀତିକୁ ଏଇଟା ପ୍ରତ୍ୟାଖ୍ୟାନ କରିଥାଏ। ତାପରେ କ'ଣ ଅଛି ନା, ସାମାଜିକ ଭାବ ବିନିମୟ ଦ୍ୱାରା ଶିକ୍ଷଣ ସମ୍ଭବ ହୋଇଥାଏ। ଯେହେତୁ ଶିକ୍ଷାର୍ଥୀ କ'ଣ କରେ ନା ସାମାଜିକ ପରିବେଶରେ ରହେ, ତେଣୁ ସେ ତା'ର ଭାବ ବିନିମୟ ହୁଏ, ଯାହାଫଳରେ କି ତା'ର ଶିକ୍ଷଣ ମଧ୍ୟ ସମ୍ଭବ ହୋଇଥାଏ। ତାପରେ କ'ଣ ଅଛି ନା, ଉପଯୁକ୍ତ ଶିକ୍ଷଣ ପରିସ୍ଥିତିର ମଧ୍ୟ ଶିକ୍ଷଣ ସମ୍ଭବ ହୋଇଥାଏ। କାହିଁକି ନା, ଯେତେବେଳେ ଶିକ୍ଷକ କ'ଣ କରନ୍ତି ନା ଉପଯୁକ୍ତ ଶିକ୍ଷଣ ପରିସ୍ଥିତି ଯୋଗାନ୍ତି ଏବଂ କାର୍ଯ୍ୟ କରିକି ହିଁ ପିଲାମାନେ ଶିଖନ୍ତି, ତେଣୁ ଏଠି ଶିକ୍ଷଣ ସମ୍ଭବ ହୋଇଥାଏ। ତ ଏ ଥିଲା ଜ୍ଞାନ ସଂଗଠନ ପନ୍ଥା ବିଷୟରେ। ତ ବର୍ତ୍ତମାନ ଆମେ ଜାଣିବା ଯେ ସଂଗଠନବାଦ, ବିଭିନ୍ନ ପ୍ରକାର ସଂଗଠନବାଦ ହେଉଛି, ସେ ବିଷୟରେ ଆମେ ଜାଣିବା। ତାହେଲେ ସଂଗଠନବାଦ ହେଉଛି ଦୁଇ ପ୍ରକାର। କେମିତି ଦୁଇ ପ୍ରକାର ହେଇଛି ନା, ବହୁ ପ୍ରକାର ସଂଗଠନ ମାଧ୍ୟମରୁ ଶୈକ୍ଷିକ ଦୃଷ୍ଟିକୋଣରୁ ଦୁଇ ପ୍ରକାର ଭାବରେ ଆମେ କ'ଣ କରିଛନ୍ତି ନା ତାକୁ ଭାଗ କରିଛନ୍ତି। ଶୈକ୍ଷିକ ଦୃଷ୍ଟିକୋଣରୁ ଗୋଟେ ହେଉଛି ମୌଳିକ ସଂଗଠନବାଦ, ଆଉ ଗୋଟେ ହେଉଛି ସାମାଜିକ ସଂଗଠନବାଦ। ତ ମୌଳିକ ସଂଗଠନବାଦ ବିଷୟରେ ପ୍ରଥମେ ଆଲୋଚନା କରିବା। ଦେଖନ୍ତୁ ଏଠି ଭନ୍ ଗ୍ଲାସର୍ ଫେଲ୍ଡ ସେ କ'ଣ କରିଥିଲେ ନା, ମୌଳିକ ସଂଗଠନବାଦର ପ୍ରମୁଖ ପ୍ରବକ୍ତା ଥିଲେ ଏବଂ ସେ କାହାର ତତ୍ତ୍ୱକୁ ଭିତ୍ତି କରିକି ମତ ଦେଇଥିଲେ ନା, ଜନ୍ ପିଆଜେ, ଯିଏକି ଜଣେ ମନୋବିଜ୍ଞାନୀ, ତାଙ୍କର ବୌଦ୍ଧିକ ବିକାଶ ତତ୍ତ୍ୱକୁ ସେ ଭିତ୍ତି କରିକି ଏ ଭନ୍ ଗ୍ଲାସର୍ ଫେଲ୍ କ'ଣ କରିଥିଲେ ନା, ତାଙ୍କର ଏ ଯେଉଁ ମୌଳିକ ସଂଗଠନବାଦ ବିଷୟରେ ମତବ୍ୟକ୍ତ କରିଥିଲେ ଏବଂ ସେ ମଧ୍ୟ ପ୍ରମୁଖ ପ୍ରବକ୍ତା ଥିଲେ। ତ ବର୍ତ୍ତମାନ ଆମେ ଦେଖିବା ଯେ
कौन अच्छी ना ये जो मौलिक संगठनवादर कौन कौन सब मुख्य धारणा अच्छी। प्रथम अच्छे सक्रिय अंशग्रहण पूर्वक ज्ञान निर्माण, कौन ना जितेबाला शिक्षार्थी कौन करे ना सक्रिय अंशग्रहण करे तो निश्चित भाव ज्ञान निर्माण हुए, तब से निजर अभिज्ञता को परेशर अभिज्ञता सह से संबंधित कैर विद्यार्थी अभिज्ञता सह नूतन अभिज्ञता मध्य सम्मिलन हुए। कहीं जो विद्यार्थी विद्यालय को आसे आसा पूर्व तार किसी निजस्व अभिज्ञता थाए तेणु विद्यालय को आसला से जहाँ भी शिखे से पूर्व अभिज्ञता सहित से कौन करे ना ये जहाँ शिखे से अभिज्ञता को से कौन करे ना सम्मिलित करे। तो ये थिला मौलिक संगठनवाद विषय जानले, एबे जानिबे सामाजिक संगठनवाद विषय। सामाजिक संगठनवाद विषय कि यार प्रमुख प्रवक्ता किए ना लेफ भाइगोर्स्की, ये होंगे सामाजिक संगठनवादर मुख्य प्रवक्ता। यार मध्ये आम देखा जे मुख्य धारणा सब कौन अच्छी ना गोटे अच्छे वास्तवता तापर ज्ञान तापर शिक्षण। तार वास्तवता कौन यह शिक्षार्थी कार्यकलाप सृष्टि हो जाए, वास्तवता जहाँ भी अच्छी तार शिक्षार्थी तार कार्यकलाप सृष्टि हुए। ज्ञान कौन हुए यह शिक्षार्थी सामाजिक एवं सांस्कृतिक परिवेश सृष्टि हुए। ज्ञान शिक्षण कौन होता है ना शिक्षण हूँ आम जानते जेहेतु शिक्षण हूँ गोटे सामाजिक प्रक्रिया, तो व्यक्तिगत भाव में शिक्षण एवं निष्क्रिय परिस्थिति मेंपर तेणु विद्यार्थी कौन करती ना दलगत भाव में सामाजिक कार्यकला अंशग्रहण कले शिक्षण ये अर्थपूर्ण होता है। सी विद्यार्थी निजे स्वशिक्षण कर दलगत भाव जब से शिक्षण कला तार शिक्षादान शिक्षण तार कौन हम संभवपर हो पार। तो ये जो मौलिक संगठनवाद एवं सामाजिक संगठनवाद विषय तो बर्तमान आम आलोचना करवा संगठनवाद पंथार शिक्षक कौन कौन भूमिका अच्छी। प्रथम कौन अच्छे ना देखूँ शिक्षार्थी संपर्क बुझे, शिक्षा संपर्क बुझे किए ना शिक्षक ज्ञान संगठनवाद पंथार कौन करेंगे ना शिक्षार्थी संपर्क बुझे। तापर अच्छी कौन ना शिक्षण समय शिक्षक सहायता देवे, शिक्षण जो चलो से शिक्षक केवल जन सहायक भाव में ही कार्य करेंगे। तापर कौन ना शिक्षार्थी मानक सह मिसी विभिन्न प्रकार कार्य करेंगे, जितेबाला शिक्षार्थी कौन से कार्य करते शिक्षक शिक्षार्थी मान सहित मिसिक कार्य करवा उचित। तापर कौन ना शिक्षक शिक्षार्थी मिलित आलोचना क्षेत्र प्रस्तुत करेंगे, शिक्षार्थी मानक मिलित आलोचना मैंने शिक्षार्थी मैंने सहयोगी मान सहित आलोचना करने शिक्षक कौन करेंगे ना क्षेत्र प्रस्तुत करेंगे। तापर कौन अच्छी ना ज्ञान निर्माण में सहायक हे, तो शिक्षार्थी ज्ञान निर्माण में शिक्षक निश्चित भाव सहायक हे। तापर कौन अच्छी ना विषयगत ज्ञान एवं शिक्षादान और शिक्षण कौशल मध्य शिक्षक दक्षता वृद्धि करेंगे। तापर पिला मान कौन करेंगे ना ज्ञान संगठन करने प्रेरणा देवे। तापर कौन अच्छी ना स्व विश्लेषण आत्मसमीक्षा आत्म प्रतिफलन आत्म सचेतनता सृष्टि करने विभिन्न कार्य सृष्टि करने विद्यार्थी मान परेश जोईदे। तो ये थिला संगठनवाद पंथार शिक्षक भूमिका। या पर आम आलोचना करवा शिक्षण कार्य भित्तिक पंथा सब कौन कौन अच्छी। तो प्रथम आम जानवा जे शिक्षण कार्य भित्तिक पंथा विषय जाना पूर्व जानवा जे शिक्षण कार्य कहा कहती कार्य कहा कहती ना जो कार्य कर पिला मैंने किसी शिखि था जेकोसी कार्य हो जब पाने किसी शिखती तेल आम से शिक्षण कार्य बोली कहवा। तो यार उपादान चार उपादान अच्छी, तो गोटे उपादान हूँ लक्ष्य केंद्रिक देखो गोटे उपादान हूँ लक्ष्य केंद्रिक आ गोटे हूँ स्वतस्फूर्त अंशग्रहण तापर हूँ आह्वान एवं आनंददायी। तो आम कौन करवा ना ये जो चारोटी पॉइंट अच्छी ये चारोटी पॉइंट विषय बर्तमान आम आलोचना करवा। तो प्रथम आलोचना करवा लक्ष्य केंद्रिक विषय, तापर आलोचना करवा स्वतस्फूर्त अंशग्रहण विषय, तापर आलोचना करवा आह्वानमूलक विषय, तापर आलोचना करवा आनंददायी विषय। तो चलते प्रथम आलोचना करवा लक्ष्य केंद्रिक हिसाब विषय। तो लक्ष्य केंद्रिक कौन ना एमें कौन करवा ना ଏଥିରେ ମଧ୍ୟ ଶିକ୍ଷାର୍ଥୀଙ୍କ ଶିକ୍ଷକଙ୍କର କାର୍ଯ୍ୟ ଅଛି। ପ୍ରଥମେ ଜାଣିବା ଯେ ଲକ୍ଷ୍ୟ କେନ୍ଦ୍ରିକ କ'ଣ, କୌଣସି କାର୍ଯ୍ୟରେ ଯେତେବେଳେ ଛାତ୍ରଛାତ୍ରୀମାନେ କ'ଣ କରନ୍ତି ନା ଏକାଗ୍ର ଚିତ୍ତରେ ମନୋନିବେଶ କରନ୍ତି ସେମାନେ କ'ଣ କରନ୍ତି ନା ଅଧିକ ସେମାନଙ୍କର ଶିକ୍ଷଣ ଦକ୍ଷତା ସେମାନେ ହାସଲ କରନ୍ତି। ଯଦି ସେମାନେ ଯାହା ବି ଶିଖୁଛନ୍ତି ତାଙ୍କର ଯଦି ଆଗ୍ରହ ପ୍ରକାଶ କରନ୍ତି ଯେ ତାଙ୍କର ଯଦି କ'ଣ ହୁଏ ନା ସେମାନଙ୍କର ଏକାଗ୍ରତା ବଢ଼େ, ତେଣୁ ସେଠି କ'ଣ କରନ୍ତି ନା ଶିକ୍ଷଣ ଦକ୍ଷତା ସେମାନଙ୍କର ହାସଲ ହୋଇଥାଏ। ଏବଂ ଏହି ଶିକ୍ଷାର୍ଥୀମାନେ କ'ଣ କରନ୍ତି ନା କାର୍ଯ୍ୟ ଯେତେବେଳେ ସେମାନେ ଯାହା ବି କାର୍ଯ୍ୟ କରନ୍ତି ତା'ର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଯେତେବେଳେ ସେମାନେ ଜାଣିପାରନ୍ତି ଏବଂ ତାହା ସେମାନଙ୍କ ଦ୍ୱାରା ହାସଲ ହୋଇପାରିବ ବୋଲି ସେମାନେ ଯେତେବେଳେ ଭାବନ୍ତି ଯେ ହୃଦବୋଧ କରନ୍ତି ସେତେବେଳେ ସେମାନେ କ'ଣ କରନ୍ତି ନା ଆଗ୍ରହୀ ହୁଅନ୍ତି ଶିକ୍ଷଣ କାର୍ଯ୍ୟ ପ୍ରତି ଆଗ୍ରହୀ ହୁଅନ୍ତି। ତେଣୁ ବର୍ତ୍ତମାନ ଆମେ ଜାଣିବା ଯେ ଶିକ୍ଷଣ କାର୍ଯ୍ୟକୁ ଲକ୍ଷ୍ୟ କେନ୍ଦ୍ର କରିବା ପାଇଁ ଶିକ୍ଷକଙ୍କର କ'ଣ କ'ଣ ସବୁ କାର୍ଯ୍ୟ ଅଛି। ପ୍ରଥମ କାର୍ଯ୍ୟ ହେଉଛି
କାର୍ଯ୍ୟରେ ସ୍ୱଳ୍ପ ସଂଖ୍ୟକ ଉଦ୍ଦେଶ୍ୟ କ'ଣ ନା, ସେ ଯାହା ବି କାର୍ଯ୍ୟ ଦେବେ ପିଲାମାନଙ୍କୁ ସେଥିରେ ସ୍ୱଳ୍ପ ସଂଖ୍ୟକ ଉଦ୍ଦେଶ୍ୟ ରହିବା ଦରକାର। କାରଣ ଯଦି ସେ ଯାହା ବି ଶିକ୍ଷାଦାନ ଶିକ୍ଷକ କରୁଥିବେ ଯଦି ଅଧିକ ଉଦ୍ଦେଶ୍ୟ ଥିବ ତେବେ ତାହେଲେ କ'ଣ ହେବ ନା, ଶିକ୍ଷା ସେଥିରେ କ'ଣ ହେବ ନା, ମନୋନିବେଶ କରିପାରିବ ନାହିଁ, ନିଶ୍ଚିତ ଭାବେ ସେ ଅନ୍ୟମନସ୍କ ହେବ। କାରଣ ଅଧିକ ଉଦ୍ଦେଶ୍ୟ ହେଲେ ଶିକ୍ଷାର୍ଥୀ ଲକ୍ଷ୍ୟ ଭ୍ରଷ୍ଟ ହେବାର ସମ୍ଭାବନା ଅଧିକ ଥାଏ। ତାପରେ କ'ଣ ଅଛି ନା, ଶିକ୍ଷଣ କାର୍ଯ୍ୟର ସମୟସୀମାକୁ ଆବଶ୍ୟକତାର ଅଧିକା ନ କରିବାକୁ ପଡ଼ିବ। କାହିଁକି ନା, ଯଦି ଆମେ କାର୍ଯ୍ୟଟିକୁ ଅଧିକ ସମୟ ଧରିକି ଚାଲିବ ତେବେ ପିଲାମାନେ ମଧ୍ୟ ଆଗ୍ରହ କମିଯିବ ଏବଂ ସେମାନେ ମଧ୍ୟ ଅମନୋଯୋଗୀ ମଧ୍ୟ ହୋଇଯିବେ। ତାପରେ କ'ଣ ହେଉଛି ନା, ଶୈକ୍ଷିକ ସହାୟତା ପ୍ରଦାନ, କେମିତି ନା, କାର୍ଯ୍ୟ କରୁଥିବା ସମୟରେ ଉପୁଜୁଥିବା ସମସ୍ୟା ଗୁଡ଼ିକୁ ସମାଧାନ ପାଇଁ ଯଦି ଶିକ୍ଷକ କ'ଣ କରିବେ ନା, ପିଲାମାନଙ୍କୁ ଶୈକ୍ଷିକ ସହାୟତା ପ୍ରଦାନ କରିବେ, ତାହେଲେ ଉପଯୁକ୍ତ ସମୟରେ ପିଲାମାନେ କ'ଣ କରିବେ ନା, ସେମାନଙ୍କର ଶିକ୍ଷଣ ଦକ୍ଷତା ସେମାନେ ହାସଲ କରିବେ। ଆଉ ଯଦି ଉପଯୁକ୍ତ ସମୟରେ ସାହାଯ୍ୟ ନ ମିଳିଲା ସେମାନେ ନିଶ୍ଚିତ ଭାବେ ଲକ୍ଷ୍ୟଭ୍ରଷ୍ଟ ହୋଇଯିବେ। ତାପରେ କ'ଣ ଅଛି ନା, ଦଳଗତ ଓ ସହଭାଗୀ ଶିକ୍ଷଣ ଉପରେ ଅଧିକ ଗୁରୁତ୍ୱ ଦେବେ, କେମିତି ଲକ୍ଷ୍ୟ ଉପରେ ପିଲାମାନଙ୍କୁ ଏକକତା ରକ୍ଷା କରିବା ପାଇଁ ଶିକ୍ଷକ କ'ଣ କରିଥିବେ କରିବେ ନା, ଶିକ୍ଷାର୍ଥୀ ଶିକ୍ଷାର୍ଥୀ ଭାବ ବିନିମୟ ପାଇଁ ଅନେକ ସମୟରେ କ'ଣ କରନ୍ତି ନା, ଏହି ଶିକ୍ଷାର୍ଥୀ ଶିକ୍ଷାର୍ଥୀ ଭାବ ବିନିମୟ ଉପରେ ସେ ଅଧିକ ଗୁରୁତ୍ୱ ଦେବେ। ତ ଇଏ ଥିଲା ଲକ୍ଷ୍ୟ କୈନ୍ଦ୍ରିକ, ଯେଉଁଟାକି ଶିକ୍ଷଣ କାର୍ଯ୍ୟର ଉପାଦାନ ପ୍ରଥମେ ଲକ୍ଷ୍ୟ କୈନ୍ଦ୍ରିକ ହେବା ଦରକାର, ଗୋଟିଏ ଲକ୍ଷ୍ୟକୁ ନେଇକି ହିଁ ଶିକ୍ଷଣ କାର୍ଯ୍ୟ ହେବା ଦରକାର। ତାପରେ ଆମେ ଜାଣିବା ତାପରେ କ'ଣ ନା, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ। ତା ପ୍ରଥମେ ଦେଖିବା ଯେ ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ କ'ଣ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ କ'ଣ ନା, ଶିକ୍ଷଣ କାର୍ଯ୍ୟରେ ଯେତେବେଳେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରନ୍ତି ସେମାନେ ମୁକ୍ତ ଭାବରେ ଏବଂ ସମାନ ଭାବରେ ଏବଂ ସକ୍ରିୟ ଭାବରେ କ'ଣ କରିବା ନା, ଅଂଶଗ୍ରହଣ କରିବା ଆବଶ୍ୟକ। ସେମାନେ ନିଜ ଇଚ୍ଛା ଅନୁସାରେ ଅଂଶଗ୍ରହଣ କରିବା ଆବଶ୍ୟକ। ଯଦି ସେମାନଙ୍କୁ ଆମେ ଯଦି ବାଧ୍ୟବାଧକତାରେ ଯଦି ଆମେ ତାଙ୍କର ଅଂଶଗ୍ରହଣ କରାଇବା ତାହେଲେ ମଧ୍ୟ ସେଇଟା ଶିକ୍ଷଣ ଫଳପ୍ରଦ ହେବ ନାହିଁ। ତେଣୁ ବର୍ତ୍ତମାନ ଆମେ ଜାଣିବା ଯେ ଶିକ୍ଷଣ ଯେଉଁ ଶିକ୍ଷଣ କାର୍ଯ୍ୟ ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ କେତେବେଳେ ଶିକ୍ଷାର୍ଥୀମାନେ କରିବେ, କ'ଣ ପରିସ୍ଥିତି ସୃଷ୍ଟି ହେଲେ ଶିକ୍ଷାର୍ଥୀମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଅଂଶଗ୍ରହଣ କରିବେ। ପ୍ରଥମ ହେଉଛି କ'ଣ ନା, କାର୍ଯ୍ୟଟି ଆନନ୍ଦଦାୟୀ ଯଦି ହେବ ତାହେଲେ ପିଲାମାନେ ନିଶ୍ଚିତ ଭାବେ କ'ଣ କରିବେ ନା, ସେଥିରେ ନିଜେ ନିଜେ ଅଂଶଗ୍ରହଣ କରିବେ। ତାପରେ କ'ଣ ଅଛି ନା, କାର୍ଯ୍ୟଟିରେ ଖେଳ, ଗୀତ, ଗପ, ଅଙ୍ଗଭଙ୍ଗୀ ଆଦି ବିଭିନ୍ନ ପ୍ରକାର ଯଦି ଶାରୀରିକ କାର୍ଯ୍ୟ କିମ୍ବା ମାନସିକ କାର୍ଯ୍ୟ ସେଥିରେ ଥିବ ସେଥିରେ ମଧ୍ୟ କ'ଣ କରିବେ ନା, ଶିକ୍ଷାର୍ଥୀମାନେ ଅଂଶଗ୍ରହଣ କରିବେ। ତାପରେ ହେଉଛି କ'ଣ ନା, ଅନୁଭୂତି ଆଧାରିତ ଯଦି ହେଇଥିବ, ସେମାନେ ଯାହା ବି ପୂର୍ବରୁ ଅନୁଭୂତି ଗ୍ରହଣ କରିଥିବେ ଘର ପରିବେଶରୁ, ଯଦି ସେଇଟା ତାଙ୍କର ଅନୁଭୂତି ଆଧାରିତ ହେଇଥିବ ସେଥିରେ ମଧ୍ୟ ସେମାନେ ନିଜେ ନିଜେ ଅଂଶଗ୍ରହଣ କରିବେ। ତାପରେ କ'ଣ ଅଛି ନା, ଅର୍ଥ କାର୍ଯ୍ୟ ଅର୍ଥପୂର୍ଣ୍ଣ ଏବଂ ପ୍ରାସଙ୍ଗିକତାପୂର୍ଣ୍ଣ ଯଦି ହେଇଥିବ, ସେ ଯାହା ବି କିଛି କାମ କରୁଥିବ ଯଦି ସେଥିରେ କିଛି ତା'ର ସେଥିରେ କିଛି ପ୍ରାସଙ୍ଗିକତା ଥିବ, ସେଥିରେ ଯଦି କିଛି ଅର୍ଥପୂର୍ଣ୍ଣତା ଥିବ ସେଥିରେ ପିଲାମାନେ ମଧ୍ୟ ନିଜେ ନିଜେ ସେଥିରେ ଅଂଶଗ୍ରହଣ କରିବେ। ତାପରେ କ'ଣ ଅଛି ନା, ମାନସିକ ତଥା ଶାରୀରିକ ଦକ୍ଷତା ସମ୍ପନ୍ନ ଯଦି ହେଇଥିବ, ଯାହା ବି ପିଲାମାନେ କାର୍ଯ୍ୟ କରୁଥିବେ ସେମାନଙ୍କର ଯଦି ଦକ୍ଷତା ଅନୁସାରେ ହେଇଥିବ, ଯଦି ତାଙ୍କର ଦକ୍ଷତାରୁ ଅଧିକ ହେଇଥିବ ସେମାନେ, ଯାହାଫଳରେ ସେମାନେ ବୁଝିପାରିବେନି ଏବଂ ସେମାନେ ମଧ୍ୟ ଶିକ୍ଷଣ କାର୍ଯ୍ୟରେ ମଧ୍ୟ ଅଂଶଗ୍ରହଣ କରିବେ ନାହିଁ, ତେଣୁ ତାଙ୍କର ଦକ୍ଷତା ଅନୁଯାୟୀ ହେଇଥିବା ଦରକାର। ତାପରେ କ'ଣ ଅଛି ନା, ନୂତନତା, ବିବିଧତା ଏବଂ କୌତୂହଳପୂର୍ଣ୍ଣ ମଧ୍ୟ ଉପାଦାନ ହେଇଥିବ, ଯାହା ବି ସେ ଶିଖିବେ ସେଥିରେ କିଛି ନୂଆ କିଛି ଶିଖିବା ପାଇଁ ଥିବ ଏବଂ ପିଲାମାନଙ୍କ ମନରେ କୌତୂହଳ ସୃଷ୍ଟି କରୁଥିବ। ଯଦି ପିଲାମାନଙ୍କ ମନରେ କୌତୂହଳ ସୃଷ୍ଟି ନ କରୁଥିବ ତାହେଲେ କ'ଣ ହେବ ନା, ସେ ଶିକ୍ଷଣରେ ମଧ୍ୟ କ'ଣ ହେବ ନା, ଫଳପ୍ରଦ ହେବ ନାହିଁ। କାରଣ ଯଦି ସେଇ କଥାକୁ ଶିକ୍ଷାର୍ଥୀ ଆଗରୁ ଜାଣିଥିବେ ତାହେଲେ ସେ ତ ମନେ ମନେ ଭାବିବେ ଯେ ଏଇଟା ତ ଆମେ ଆଗରୁ ଜାଣିଛୁ, ତେଣୁ ଏଥିରେ କିଛି ନୂଆ ନାହିଁ, ତେଣୁ ସେଥିରେ କ'ଣ ହେବେ ନା, ସେମାନେ ଆଗ୍ରହ ଦେଖେଇବେ ନାହିଁ ଏବଂ ଯାହାଫଳରେ ଶିକ୍ଷଣ ଫଳପ୍ରଦ ହୋଇପାରିବ ନାହିଁ। ତ ଇଏ ଥିଲା ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ବିଷୟରେ। ତ ବର୍ତ୍ତମାନ ଆମେ ଜାଣିବା ଆନନ୍ଦଦାୟୀ, ଯେଉଁଟାକି 3 ନମ୍ବର ଥିଲା, ଯେଉଁଟା ଶିକ୍ଷଣ କାର୍ଯ୍ୟର ଉପାଦାନ। ତ ପ୍ରଥମେ ଦେଖିବା ଆନନ୍ଦଦାୟୀ, ଆମେ ପିଲାମାନଙ୍କୁ ଏଇଟା କେମିତି କରାଇବା, ଯେତେବେଳେ ପିଲାମାନେ ଯେଉଁ କାର୍ଯ୍ୟ ପିଲାମାନେ କରନ୍ତି ଯେତେବେଳେ ତାଙ୍କୁ କିଛି ଆନନ୍ଦ ମିଳେ ସେମାନେ ସେ ଗ୍ରହଣ କରନ୍ତି ଏବଂ ବାରମ୍ବାର କରିବା ପାଇଁ ଭଲ ପାଆନ୍ତି। ଏଇଟା କେବଳ ଛୋଟ ପିଲାମାନଙ୍କ କ୍ଷେତ୍ର ନୁହେଁ, ବଡ଼ ଲୋକମାନଙ୍କ କ୍ଷେତ୍ରରେ ଯଦି ଆମକୁ କୌଣସି କାମଟି କରିବା ପାଇଁ ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବେ ଆମେ ସେଇ କାମଟାକୁ ପୁନର୍ବାର କରିବା ପାଇଁ ଚେଷ୍ଟା କରିବା। ତ ସେତେବେଳେ କ'ଣ ହୁଏ ନା, ଯେତେବେଳେ ପ୍ରାଥମିକ ସ୍ତରର ଛାତ୍ରଛାତ୍ରୀମାନେ ଆସନ୍ତି ସେମାନେ କେଉଁ କାମକୁ ବେଶୀ ଭଲ ପାଆନ୍ତି ନା, ଗୀତ ଗାଇବା, ଗପ ଶୁଣିବା, ବିଭିନ୍ନ ରଙ୍ଗ ଚିତ୍ର ରଙ୍ଗ ଦେବା କି ବିଭିନ୍ନ ପ୍ରକାର ଆକୃତି ସୃଷ୍ଟି କରିବା, ଖେଳିବା, ଅଭିନୟ କରିବା, ଏହିସବୁ କାର୍ଯ୍ୟ କରିବା ପାଇଁ ଶିକ୍ଷାର୍ଥୀମାନେ ଭଲ ପାଆନ୍ତି। ଯଦି ଆମେ ଏହିସବୁ କାର୍ଯ୍ୟ ଭିତରେ ଯଦି ଆମେ କ'ଣ କରିବା ନା, ପିଲାମାନଙ୍କୁ ଶିକ୍ଷାଦାନ କରିବା ତାହେଲେ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଏଇଟା ଆନନ୍ଦଦାୟୀ ହେବ ଏବଂ ପିଲାମାନେ କ'ଣ କରିବେ ନା, ସେଥିରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବେ। ତେଣୁ ଆଉ ଗୋଟେ କଥା ମଧ୍ୟ ହେବ କ'ଣ ନା, ଶିକ୍ଷାର୍ଥୀମାନେ ଯାହା ପୂର୍ବରୁ ଶିଖିଥିବେ, ଯାହା ଅନୁଭୂତି ଗ୍ରହଣ କରିଥିବେ ଘରୁ, ସେମାନେ ଯାହା ଅନୁଭୂତି ନେଇକି ଆସିଥିବେ ସେଇଟାକୁ ମଧ୍ୟ ସେମାନେ କ'ଣ କରିବେ ନା, ଯଦି ଆନନ୍ଦଦାୟୀ ଶିକ୍ଷଣ କାର୍ଯ୍ୟ ହେଲା ସେଥିରେ ମଧ୍ୟ ସେମାନେ କ'ଣ କରିବେ ନା, ଅଂଶଗ୍ରହଣ ନିଶ୍ଚିତ ଭାବେ କରିବେ। ତ ଇଏ ଥିଲା ଶିକ୍ଷାର୍ଥୀମାନଙ୍କର ଯେଉଁ ଶିକ୍ଷଣ କାର୍ଯ୍ୟର ଉପାଦାନ ଯେଉଁ ଅଛି, ତୃତୀୟ ଉପାଦାନ ହେଉଛି ଆନନ୍ଦଦାୟୀ। ତେଣୁ ଏଥିରେ ଆଉ ଗୋଟେ କଥା ମଧ୍ୟ ଅଛି ଯେ ଯଦି ଶିକ୍ଷା ଏଇ ଯେଉଁ ଶିକ୍ଷଣ କାର୍ଯ୍ୟ ଯଦି ଆନନ୍ଦଦାୟୀ ହେବ ତାହେଲେ ଶିକ୍ଷାର୍ଥୀ କ'ଣ କରିବ ନା, ସେ ମାନସିକ ସନ୍ତୋଷ ଲାଭ କରିବ, ମାନସିକ ଭାବରେ ସେ କ'ଣ କରିବ ନା, ଖୁସି ହେବ, ଯାହାଫଳରେ କି ଶିକ୍ଷଣ ମଧ୍ୟ ଆନନ୍ଦଦାୟୀ ହେବ ଏବଂ ଫଳପ୍ରଦ ମଧ୍ୟ ହେବ। ଏହାପରେ ଆଲୋଚନା କରିବା ଯେ ଆହ୍ୱାନମୂଳକ ବିଷୟରେ।
ତ ଆହ୍ୱାନମୂଳକ କେତେବେଳେ ଶିକ୍ଷଣ କାର୍ଯ୍ୟଟି କେତେବେଳେ ଆହ୍ୱାନମୂଳକ ହେବ। ତ ପ୍ରଥମେ ଆମେ ଆଲୋଚନା କରିବା ଯେ ଆହ୍ୱାନମୂଳକଟା କ'ଣ। ତ ଯେଉଁ କାର୍ଯ୍ୟ କରାଇବାରେ ଶିକ୍ଷାର୍ଥୀଙ୍କର ଯଦି କିଛି କ'ଣ ହେବ ନା, ସେମାନେ ଯାହା ବି କ୍ଷମତା ସେମାନେ ହାସଲ କରିଥାନ୍ତି, ତ ସେଇ କ୍ଷମତାରେ ତାଙ୍କ ପାଇଁ ଯଦି ଆହ୍ୱାନମୂଳକ ହେଇନଥିବ, ତା'ମାନେ ସେ ଯାହା ଶିଖିବା ପାଇଁ ଚାହୁଁଥିବେ, ଯାହା ତାଙ୍କୁ ଶିକ୍ଷାର୍ଥୀ ସରି ଯାହା ତାଙ୍କୁ ଶିକ୍ଷକ ଶିଖାଇବା ପାଇଁ ଚାହୁଁଥିବେ, ଯଦି ତାଙ୍କ ସେହି କାର୍ଯ୍ୟ ଭିତରେ କିଛି ଯଦି ଆହ୍ୱାନ ତାଙ୍କ ପାଇଁ ନଥିବ, ତାହେଲେ ନିଶ୍ଚିତ ଭାବେ ସେ କ'ଣ କରିବେ ନା, ସେ କାର୍ଯ୍ୟଟିକୁ ସେମାନେ ଗ୍ରହଣ କରିବେ ନାହିଁ। କାରଣ ଶିକ୍ଷାର୍ଥୀ ସବୁବେଳେ କ'ଣ କରନ୍ତି, ଛୋଟ ପିଲା ସବୁବେଳେ କ'ଣ କରନ୍ତି ନା, ନୂଆ କଥା ଶିଖିବା ପାଇଁ ଚାହାନ୍ତି, ଏବଂ ଯାହା ଅସମ୍ଭବ ମନେ ହୁଏ ସେ ସେଇଟାକୁ କରିବା ପାଇଁ ଚାହାନ୍ତି। କାରଣ ସେଥିରେ ସେମାନେ ତାଙ୍କୁ ଆନନ୍ଦ ମିଳେ ଏବଂ ସେଥିରେ ସେ ଅଧିକ ଅଂଶଗ୍ରହଣ କରନ୍ତି। ତାହେଲେ ନିଶ୍ଚିତ ଭାବେ ଯଦି ଶିକ୍ଷଣ କାର୍ଯ୍ୟ ଯଦି ଆହ୍ୱାନମୂଳକ ହେଇଥିବ, ତାହେଲେ ଶିକ୍ଷାର୍ଥୀ କ'ଣ କରିବ ନା, ତାକୁ ଗ୍ରହଣ କରିବ। ତ ଏବେ ଜାଣିବା ଯେ ଯେଉଁ ଯାହା ବି ସେ କାର୍ଯ୍ୟ ଗ୍ରହଣ କରିବ, ସେ କେମିତି ଆହ୍ୱାନମୂଳକ ହେବା ଦରକାର, ଆହ୍ୱାନମୂଳକ ହେଲେ କେତେବେଳେ ଯଦି ଆହ୍ୱାନମୂଳକ ହେବ, ତାହେଲେ ଶିକ୍ଷାର୍ଥୀ ଗ୍ରହଣ କରିବେ। ପ୍ରଥମେ ହେବ କ'ଣ ନା, ଯଦି ଶିକ୍ଷଣ କାର୍ଯ୍ୟଟି ତା'ର ଦକ୍ଷତା ସ୍ତରରେ ହେଇଥିବ। ଦ୍ୱିତୀୟଟା ହେଉଛି କ'ଣ ନା, ଆଗ୍ରହ ବୃଦ୍ଧିରେ ଯଦି ସେମାନଙ୍କର ସହାୟକ ହେଉଥିବ, ଶିକ୍ଷଣ କାର୍ଯ୍ୟଟି ଯଦି ସେମାନଙ୍କର ଆଗ୍ରହକୁ ବୃଦ୍ଧି କରୁଥିବ। ତା'ପରେ କ'ଣ ଅଛି ନା, ତା ପାଇଁ ଯଦି ସେଇ ଶିକ୍ଷଣ କାର୍ଯ୍ୟ ପାଇଁ ଯଦି ଶିକ୍ଷାର୍ଥୀ ଯାହା ବି ଶିଖିବେ ସେଇଟା ଯଦି ଅର୍ଥପୂର୍ଣ୍ଣ ଏବଂ ପ୍ରାସଙ୍ଗିକତା ଥିବ, ଯେଉଁଟାକି ଆମେ ପୂର୍ବରୁ ଆଲୋଚନା କଲେ, ଏବଂ ଏଥିରେ ଯଦି କିଛି ନୂତନତା ଥିବ, ତା'ମାନେ କିଛି ଯଦି ନୂଆ ଶିଖିବା ପାଇଁ ଥିବ, ତାହେଲେ ଶିକ୍ଷାର୍ଥୀ ନିଶ୍ଚିତ ଭାବରେ ତାଙ୍କ ସେଇଟା କ'ଣ ହେବ ନା, ଆହ୍ୱାନମୂଳକ ହେବ। ତ ଇଏ ବିଷୟରେ ଆମେ ଆଲୋଚନା କଲେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା କ'ଣ ନା, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥାରେ କେତେଟା ଦିଗ ଅଛି, ସେ ବିଷୟରେ ଆଲୋଚନା କରିବା। ତ ପ୍ରଥମ ଦିଗ ହେଉଛି କ'ଣ ନା, ସାହାଯ୍ୟର ଆବଶ୍ୟକତା। ସାହାଯ୍ୟର ଆବଶ୍ୟକତା କ'ଣ ନା, ଯେତେବେଳେ ଶିକ୍ଷାର୍ଥୀମାନେ ସମସ୍ୟା ସମାଧାନ କରନ୍ତି, ସେତେବେଳେ କ'ଣ କରନ୍ତି ନା, ସାହାଯ୍ୟ ସେମାନେ ଆବଶ୍ୟକତା କରନ୍ତି। କାରଣ ଶିକ୍ଷାର୍ଥୀମାନେ ସବୁ କ୍ଷେତ୍ରରେ ନିଜେ ନିଜେ ସବୁ ସମସ୍ୟାର ସମାଧାନ କରିପାରନ୍ତି ନାହିଁ, ତେଣୁ ଏଠି କ'ଣ କରନ୍ତି ନା, ସେ ଶିକ୍ଷକ ପାଖରୁ ସହାୟତା ଲୋଡ଼ନ୍ତି, କିମ୍ବା ସେମାନଙ୍କର ସହପାଠୀମାନଙ୍କ ଭିତରୁ ପାଖରୁ ମଧ୍ୟ ସାହାଯ୍ୟ ଲୋଡ଼ିଥାନ୍ତି। ତା'ପରେ ହେଉଛି କ'ଣ ନା, ଭାବର ଆଦାନ ପ୍ରଦାନ। ଭାବର ଆଦାନ ପ୍ରଦାନ କ'ଣ ନା, ଶିକ୍ଷାର୍ଥୀ ଶିକ୍ଷାର୍ଥୀ ମଧ୍ୟରେ ଭାବର ଆଦାନ ପ୍ରଦାନ ହୁଏ, ବା ଶିକ୍ଷକ ଶିକ୍ଷାର୍ଥୀ ମଧ୍ୟରେ ମଧ୍ୟ ଭାବର ଆଦାନ ପ୍ରଦାନ ହେଲେ ସେମାନେ କ'ଣ କରନ୍ତି, ସେମାନେ ଭାବର ଆଦାନ ପ୍ରଦାନ କରିବା ସହିତ ସେମାନଙ୍କର ମଧ୍ୟ ଅଭିଜ୍ଞତାକୁ ସେମାନେ ବିନିମୟ କରନ୍ତି, ଯାହାଫଳରେ କି ସେମାନେ ଅଧିକ ଭଲ ଭାବରେ ଶିଖିବା ପାଇଁ ସୁଯୋଗ ପାଇଥାନ୍ତି। ତା'ପରେ କ'ଣ ଅଛି ନା, ଦଳଗତ ଏବଂ ସହକାରୀ ଶିକ୍ଷଣ ଉପରେ ସେମାନେ ଗୁରୁତ୍ୱ ପ୍ରଦାନ କରନ୍ତି। କେମିତି ନା, ଯେତେବେଳେ ଶିକ୍ଷାର୍ଥୀ କ'ଣ କରନ୍ତି ନା, ଅଧିକ ପରିମାଣରେ ଯେତେବେଳେ ଶିଖିବା ପାଇଁ ସେମାନେ ଚେଷ୍ଟା କରନ୍ତି, ସେତେବେଳେ କ'ଣ କରନ୍ତି, ସେମାନେ ତାଙ୍କର ସହପାଠୀମାନଙ୍କ ଉପରେ ନିର୍ଭର କରନ୍ତି, ବା ଶିକ୍ଷଣ ଶିକ୍ଷକଙ୍କ ଉପରେ ନିର୍ଭର କରନ୍ତି, କିନ୍ତୁ ମୁଖ୍ୟତଃ ସେମାନେ ସହପାଠୀମାନଙ୍କ ଉପରେ ନିର୍ଭର କରନ୍ତି। ସହପାଠୀମାନଙ୍କ ଉପରେ ନିର୍ଭର କଲେ ସେମାନେ କ'ଣ କରନ୍ତି ନା, ତାଙ୍କର ସେମାନେ ଦଳଗତ ଭାବରେ ଶିକ୍ଷଣ କାର୍ଯ୍ୟ କରନ୍ତି ଏବଂ ସେଇଥିରୁ ହିଁ ଶିଖନ୍ତି। ତେଣୁ ଇଏ ଥିଲା ଶିକ୍ଷଣ କାର୍ଯ୍ୟର ଉପାଦାନ, ଏବଂ ବିଭିନ୍ନ ପନ୍ଥା ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ତ ଏହା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଥିଲେ ଶିକ୍ଷଣ ଶିକ୍ଷାଦାନ ପଦ୍ଧତି ବିଷୟରେ। ତ ୟା ପରେ ଆମେ ଯେଉଁ ଭିଡ଼ିଓ ଆଣିବୁ, ସେଥିରେ ଶିକ୍ଷଣ ଶିକ୍ଷାଦାନ ପଦ୍ଧତି ଆଉ ପନ୍ଥା ଏଇ ଦୁଇଟିକୁ ନେଇକି ତା ରିଲେଟେଡ଼୍ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ତ ଇଏ ଭିଡ଼ିଓରେ ଆମେ ଆଲୋଚନା କଲେ ପନ୍ଥା ବିଷୟରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ ଏବଂ ସେୟାର୍ କରିବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ OTT କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।